ଏ ବାବା ହେଉଛନ୍ତି କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। କାହିଁକି ନା ଏଇ ଯେଉଁ ଧବଳେଶ୍ୱର ପୀଠ ପ୍ରାଚୀନ କ୍ରମେ ଏମିତି ପୀଠ ନଥିଲା, ସେତେବେଳେ ଘୋର ଜଙ୍ଗଲ ଥିଲା। ଆମର ପ୍ରତାପ ରୁଦ୍ରଦେବ ତାଙ୍କର ବଂଶଧର ଏଠାରେ ରାଜୁତି କରୁଥିଲେ। ରାଜା ଆଠଗଡ଼ ଅଧୀନରେ ଏ ମନ୍ଦିରଟି ପରିଚାଳିତ ହେଉଥିଲା। ତାଙ୍କର କିଛି ଜଗୁଆଳି ମଧ୍ୟ ଜଗୁଥିଲେ। ଏଠାରେ ଘୋର ଜଙ୍ଗଲ ଥିଲା ଚାରିପଟେ। ବର୍ତ୍ତମାନ ଯେଉଁ କୋଠା ବାଡ଼ି ଦେଖୁଛନ୍ତି, ସେତେବେଳେ କୁଡ଼ିଆ ମାନ ଘର ସବୁ ଥିଲା। ଦିନେ କ'ଣ ହେଇଛି, ଏ ଭକ୍ତ ଏବଂ ଭଗବାନଙ୍କର ଖେଳ ଏବଂ ତାଙ୍କର ଲୀଳା, ଦିନେ କ'ଣ ହେଇଛି, ଯୋଉ ମଞ୍ଚେଶ୍ୱର ନଦୀ ଆରପଟରୁ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ବର୍ତ୍ତମାନ ସେ ଯୋଉ ପୋଲ ଦେଇ ଆସୁଛନ୍ତି, ସେ ଗ୍ରାମଟି ହେଲା ମଞ୍ଚେଶ୍ୱର। ସେ ମଞ୍ଚେଶ୍ୱର ପଟରୁ କିଛି ଗାଈ ଗାଈ ଗୋରୁ ନଦୀରେ ପହଁରି ଏଇ ଧବଳେଶ୍ୱର ପୀଠରେ ପହଞ୍ଚନ୍ତି ତାଙ୍କର ଭୋକ ମେଣ୍ଟେଇବା ପାଇଁ। ଦିନେ କ'ଣ ହେଇଛି, ଗୋଟେ ଚାଷୀଟିଏ କଳା ଅଣ୍ଡିରା ବାଛୁରୀଟିକୁ ଦେଖିଛି, ତାକୁ